ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶ୍ରୀ ଟ୍ୟୁବ୍ରେ ସ୍ୱାଗତ କରୁଛି। ବନ୍ଧୁଗଣ, ରାମାୟଣର ଆଉ ଏକ ସତ୍ୟ ଘଟଣା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ରାମାୟଣରେ ଜାଣିଥିବେ ଯେ ଲକ୍ଷ୍ମଣ ଶୂର୍ପଣଖାଙ୍କ ନାକ କାଟି ଦେଇଥିଲେ। ଏହା କ'ଣ ସତ୍ୟ? ଠିକ୍ ଅଛି, ଯଦି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ବନ୍ଧୁଗଣ, ଶୂର୍ପଣଖା ହେଉଛି ଗୋଟେ କାମାସକ୍ତ ବା କୁଳଟା ନାରୀ ଥିଲା, ଯେ କି ଲଜ୍ଜା ସରମ ବୋଲି ତା ପାଖରେ କିଛି ନଥିଲା। ସେ ଲଙ୍କାରୁ ବାନର ରାଜ୍ୟରେ ଭ୍ରମଣରେ ଆସନ୍ତି। ସେ ଲଙ୍କାର ଲୋକମାନେ ବହୁତ ବ୍ରାହ୍ମଣ ବାନର ରାଜ୍ୟକୁ ଭ୍ରମଣ କରି ଆସନ୍ତି। ସେ ବି ଆସିଥିଲା। ଆସିବା ସମୟରେ ରାମ ଆଉ ଲକ୍ଷ୍ମଣକୁ ଦେଖିଥିଲା। ମାନେ ଲଜ୍ଜା ତା ପାଖରେ ବିଲକୁଲ ନଥିଲା। ସେ ରାମକୁ ଆସିକିରି ନିସଙ୍କୋଚରେ ମାନେ ନିଜର କାମନା ପୂର୍ଣ୍ଣ କରିବା ପାଇଁ କି କାମନା ବାସନାକୁ ଚାରିତାର୍ଥ କରିବା ପାଇଁ କି ରାମକୁ କହିଥିଲା। ରାମ ଏଇଟା ରାଜି ହେଇନଥିଲେ, ଯାହାଫଳରେ ସେ ରାଗି ଯାଇଥିଲେ। ରାଗିବାରେ କ'ଣ ହେଇଥିଲା ନା, କ୍ଷତ୍ରିୟଙ୍କ ଧର୍ମ କ'ଣ ନା, ଯେଉଁମାନେ ଦୁଷ୍ଟ ଉଦଣ୍ଡ ସେମାନଙ୍କୁ ଶାସ୍ତି ଦେବେ ବା ଦଣ୍ଡ ଦେବେ ତାଙ୍କୁ ଉଚିତ ମାର୍ଗକୁ ଆଣିବା ପାଇଁ। ସେ କ'ଣ କରିଥିଲେ ନା, ଲକ୍ଷ୍ମଣଙ୍କୁ କହିକିରି ତାଙ୍କର ଅପମାନ କରିଥିଲେ। ଏଠି ଅପମାନର ଶବ୍ଦକୁ ବାଲ୍ମୀକି ରାମାୟଣରେ ମାନେ ଆଳଙ୍କାରିକ ଅର୍ଥରେ ନାକ କାଟିବା ବୋଲି କୁହାଯାଇଛି। ମାନେ ଯେମିତି ଗୋଟେ ମନେକର ଜଣଙ୍କ ଝିଅ କିଛି ଭୁଲ କରିନେଲା, ତା ବାପା ମା କହନ୍ତି, ତୁ ଏମିତି ଗୋଟେ କାମ କଲୁ ଯେ ଆମ ନାକ କାଟିଦେଲୁ, ମୋ ମୁଣ୍ଡ ତଳେ ପକେଇଦେଲୁ। ସତରେ କ'ଣ ସେ ଆସିକିରି ଛୁରୀ ଧରି ତା ବାପା ନାକକୁ କାଟିଥିଲା କି ମା ନାକକୁ କାଟିଥିଲା କି ମୁଣ୍ଡକୁ ନେଇ ତଳେ ପକେଇ ଦେଇଥିଲା କି? ପକେଇ ନଥିଲା। କିନ୍ତୁ ଇଏ ଗୋଟେ ଆଳଙ୍କାରିକ ଶବ୍ଦ ସେଠି ପ୍ରୟୋଗ କରିଥିଲେ, ତୁ ଇଏ କ'ଣ କଲୁ, ଆମ ନାକ କଟିଗଲା, ଆମେ ସମାଜରେ ଆଉ ମୁଣ୍ଡ ଟେକି ଚାଲିପାରିବୁନି। ଠିକ୍ ସେହିପରି ଶୂର୍ପଣଖାର ନାକକୁ କଟା ଯାଇନଥିଲା, ଶୂର୍ପଣଖାକୁ ଅପମାନିତ କରାଯାଇଥିଲା। ଅପମାନିକର ଅପମାନର ଏକ ଆଳଙ୍କାରିକ ଅର୍ଥ ହେଉଛି ନାକ କାଟିବା। ଠିକ୍ ଅଛି ବନ୍ଧୁଗଣ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆଉ ଏହିପରି ଭିଡ଼ିଓ ଆହୁରି ଆଣିକିରି ଆସିବି। ଆପଣମାନଙ୍କ ସହଯୋଗ ଆଉ ଶ୍ରଦ୍ଧା ରହିଲେ ନିଶ୍ଚିତ ଚ୍ୟାନେଲ୍ ଗ୍ରୋ କରିବ ଆଉ ରାମାୟଣର ସତ୍ୟ ଘଟଣାବଳୀ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି ବନ୍ଧୁଗଣ, ନମସ୍କାର।